ମୁଁ 300 ଟଙ୍କା ଦେଇକି ମୁଁ ଗୋଟେ ଜିନିଷ ଶିଖିଲି ମୁଁ କି ଆମ 30 ଟଙ୍କା ଦହିବରାଟା ସବୁଠୁ ଭଲ। ଆଲୁ ଟିକି କିଛି ଟାଇପ୍ର ଜିନିଷ ମୁଁ ନେଇଛି, ସେମାନେ କହିଲେ କି ଏଇଟା ସ୍ପ୍ୟାନିଶ୍ କୁଇଜିନ୍, ତ ମୁଁ ନେଇଛି ମୁଁ ଏଇ ଜିନିଷଟା ମାନେ ତାର ପ୍ରେଜେଣ୍ଟେସନ୍ଟା ଭେରି ଗୁଡ଼, ମାନେ ଲୋକମାନେ ଦେଖିକି ସେ ଖାଇବା ପାଇଁ ଚାହିଁବେ। କିନ୍ତୁ ସତ କଥା ଯଦି କିଏ ମୋତେ ପଚାରିବ ଟେଷ୍ଟରେ ଇଏ ଏତେ ଦାମିକିଆ ମାନେ ଦାମୀ ପଇସା ଦେଇକରି ଇଏ ତା'ର ୱର୍ଥ ଜମା ନାହିଁ। ବଟ୍ ଆଇ ଏମ୍ ଭେରି ହାପି କି ଯାହା ବି ହେଉଛି ଏମାନେ ଟ୍ରାଏ କରୁଛନ୍ତି ଅଲଗା ଦେଶର କୁଇଜିନ୍। କିନ୍ତୁ ଯଦି ଭଲ ଖାଇବା ଜିନିଷ ଚାହୁଁଛନ୍ତି ଆମ ଯେଉଁ ଲୋକାଲ୍ ଜାଗା ସେଇଠି ଖାଆନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ଇଏ ସବୁ ଫେୟାର୍ରେ ଯାଆନ୍ତୁ, ନିଶ୍ଚୟ ଯାଆନ୍ତୁ। ଆଉ ଆଉ ସବୁ ଦେଶର କୁଇଜିନ୍ଟାକୁ ଦେଖନ୍ତୁ, ବୁଝନ୍ତୁ, ଆପଣ ଜାଣିବେ କି ଆମ ଖାଇବା ଜିନିଷ କେତେ ଭଲ। ମୁଁ 300 ଟଙ୍କା ଦେଇଛି, ମୁଁ 300 ଟଙ୍କା ଦେଇକି ମୁଁ ଗୋଟେ ଜିନିଷ ଶିଖିଲି ମୁଁ କି ଆମ 30 ଟଙ୍କା ଦହିବରାଟା ସବୁଠୁ ଭଲ ନା ଖାଇବ। ଟେଷ୍ଟ ମାନେ ମୋ ପାଇଁ ନଥିଲା, ଏଇ ଜିନିଷଟା ମୋ ପାଇଁ ନାହିଁ, ଆଉ କାହା ପାଇଁ ଥିବ ମୁଁ କହିପାରିବିନି। କିନ୍ତୁ ଆଜ୍ ପର୍ ମାଇ ଟେଷ୍ଟ ଇଏ ମୋତେ ଏତେ ଭଲ ଲାଗିଲାନି। ମୁଁ କହିବି ବି ଭେରି ୱାଇଜ୍, ଯାହା ଖାଇବେ ଦେଖିକି ଖାଆନ୍ତୁ ଆଉ ଗ୍ରୁପ୍ରେ ସେୟାର କରନ୍ତୁ, ଟେଷ୍ଟ କରନ୍ତୁ ସବୁ ଜିନିଷ। ଏତେ ମାନେ ଏସବୁ ଏତେ ବଡ଼ ଜାଗା ଏମାନେ କରୁଛନ୍ତି କେତେ ଜିନିଷ ଟ୍ରାଏ, କାହା ପାଇଁ? ମୋ ପାଇଁ, ଷ୍ଟୁଡ଼େଣ୍ଟସ୍ମାନଙ୍କ ପାଇଁ। ଟେଷ୍ଟ କରନ୍ତୁ, ଟ୍ରାଏ କରନ୍ତୁ, ସେୟାର କରନ୍ତୁ, ଏନ୍ଜୟ କରନ୍ତୁ। 300 ଟଙ୍କାରେ କେତେ ଜିନିଷ ହେଇପାରେ ନା, କିନ୍ତୁ ଏଇଟା ବି ଗୋଟେ ଜିନିଷ ଯେଉଁଟା ଚାହିଁଲେ କରିପାରିବେ।